ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ବିଜେଡ଼ିର ବରିଷ୍ଠ ନେତା ରଜନୀକାନ୍ତ ସିଂ। ଆଜି ରଜନୀକାନ୍ତ ସିଂ ତାଙ୍କ ଇସ୍ତଫା ପତ୍ର ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। 2019ରୁ ଉପବାଚସ୍ପତି ଥିଲେ ରଜନୀକାନ୍ତ ସିଂ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲାରେ ବିଜେଡ଼ି ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଦଳ ରଜନୀକାନ୍ତ ସିଂଙ୍କ ଉପରେ ଭରସା କରିଛି। ଗତ 2 ଦିନ ତଳେ ତାଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ରଜନୀକାନ୍ତ 2004ରୁ ଲଗାତାର ଭାବରେ ଅନୁଗୁଳରୁ ଜିତି ଆସୁଛନ୍ତି। 2012ରୁ 2014 ଯାଏଁ ସେ ଖଣି ମନ୍ତ୍ରୀ ଥିଲେ। ବରିଷ୍ଠ ବିଜେଡ଼ି ନେତା ରଜନୀକାନ୍ତ ସିଂ ଜଣେ ଦୃଢ଼ ସଂଗଠକ ଭାବେ ପରିଚିତ। ତେବେ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଥିଲେ ଉପବାଚସ୍ପତି। ଏକ ସାମ୍ବିଧାନିକ ପଦବୀରେ ରହି ଦଳୀୟ କାର୍ଯ୍ୟରେ ଅଂଶଗ୍ରହଣ କରିହେଉନଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦଳୀୟ ସଂଗଠନ ଓ ଦଳୀୟ ଲୋକଙ୍କ ପୂର୍ଣ୍ଣ ପ୍ରାଣରେ ମିଶି ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ପଦବୀରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ରଜନୀକାନ୍ତ ସିଂ। ଉପବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ ଆପଣ ଜାଣିଛନ୍ତି, ତ ସାମ୍ବିଧାନିକ ପଦରେ ଥାଇକରି ଦଳୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରୁନଥିଲି ବିଗତ 5 ବର୍ଷ ପାଖାପାଖି, ତେଣୁ ଆପଣମାନେ ହଠାତ୍ କହିବେନି, ଆସେ ବୋଲି ଚାଲିଥାନ୍ତେ ଯଦି କହିଥାନ୍ତେ ହଠାତ୍, ଏ ବହୁତ ଦିନର ନିଷ୍ପତ୍ତି, ତେଣୁ ଆଖି ଆଗକୁ ଇଲେକ୍ସନ୍ ଅଛି, ସେ ଦଳୀୟ ସଂଗଠନକୁ ଆଉ ଦଳୀୟ ଲୋକଙ୍କ ସାଥିକୁ କାନ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ ସେ ଯୋଗୁଁ ଇସ୍ତଫା ଦେଲି। ଆଗକୁ କ'ଣ ସଂଗଠନ ଦାୟିତ୍ୱ ନେବେ, ବଡ଼ ଦାୟିତ୍ୱ ମିଳିବ ନବୀନ ପଟ୍ଟନାୟକ? ଆପଣ ମୁଁ କହିପାରିବିନି ସାର୍, କିନ୍ତୁ ଆପଣ ଜିଲ୍ଲାରେ ଟିକେ ଦେଖୁଛନ୍ତି ସେଠି ବିଜେପି ମଧ୍ୟ ରାଇଜ୍ କରୁଛି, ତ ସେଥିପାଇଁ ସଂଗଠନ ଦାୟିତ୍ୱ ଆପଣଙ୍କ ଉପରେ ସୁପ୍ରିମ ଦେଲେ କି? ଏ ବିଜେପି ରାଇଜ୍ କରୁଛି ବୋଲି ମିଡ଼ିଆରୁ ଆମକୁ ଶୁଣୁଛୁ କିମ୍ବା କିଏ ସେବା କରିଦେଲା କ'ଣ କରିଦେଲା, କିନ୍ତୁ ସାଧାରଣ ଜନତା ଲୋକ ଆମ ପାଖରେ ଅଛନ୍ତି, ଜିଲ୍ଲା ସାରା ବିଜେଡ଼ି ପାଖରେ ଅଛନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କିଛି କନ୍ଦଳନ ଥିଲା ତ, ଆଠମଲ୍ଲିକ ହଉ ବିଭିନ୍ନ ଜାଗାରେ ଯେମିତି ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି? ନାଇଁ ନାଇଁ, ସେମିତି ଆପଣ ତ ସୋସିଆଲ ମିଡ଼ିଆରେ ଦେଖିବେ ଯେ ସବୁ ଜିଲ୍ଲା ନିର୍ବାଚନ ମଣ୍ଡଳୀ କିଛି କିଛି ଦାବିଦାର ବାହାରୁଛନ୍ତି, ଖବରକାଗଜରେ ବାହାରୁଛନ୍ତି, ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ନା ନା ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ। ଶୁଣନ୍ତୁ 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 ମୁଁ କହିଦେଉଛି, ଟିକେ ଶୁଣନ୍ତୁ, ରାଜ୍ୟ ଯେକୌଣସି ରାଜ୍ୟର ବିଧାନସଭା ଏମ୍ଏଲ୍ଏ ମାନଙ୍କୁ ସଂଖ୍ୟାଗରିଷ୍ଠ ନେଇକି ହେଇଥାଏ, ଏମ୍ଏଲ୍ଏ ସିଏ ବିଧାୟକ ଏମ୍ଏଲ୍ଏ ତା ନିଜ ନିର୍ବାଚନ ମଣ୍ଡଳୀର ସଂଗଠନ ସୁଦୃଢ଼ କରିବା ଦାୟିତ୍ୱ ତାର, ତ ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଯେତିକି ପାରିକିରି ମୁଁ କରିଥିଲି ଆମେ ବର୍ତ୍ତମାନ ମଧ୍ୟ ମୋ କନ୍ଷ୍ଟିଚୁଏନ୍ସିରେ 20,000 ଲିଡ଼୍ରେ ଅଛୁ ଜିଲ୍ଲା ପରିଷଦ ଇଲେକ୍ସନ ସମୟ କଥା, ତ ଆପଣମାନଙ୍କ ସୋର୍ସରେ ହଉ କି ଖବରକାଗଜରେ ହଉ ଯେ ଏଥିରେ ଲଢ଼େଇ ଜୋରଦାର ହେବ, ଆମକୁ ହେବ, ସମୁଖ ହେବ, ସମୁଖ ହେବ, ସେ ଯୋଗୁଁ ମୁଁ ଇସ୍ତଫା ଦେଇକରି ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ଦେଲି। ସାର୍ 2024 ପାଇଁ ଆପଣ ପ୍ରସ୍ତୁତ ତାହେଲେ ଏବେଠୁ ହେବେ? ନିଶ୍ଚିତ ଭାବରେ ସମସ୍ତେ ହେବେ, ମୁଁ ଗୋଟେ କୁଟିଆ ହାତରେ କମ୍ ଦିନ 6 ମାସ ସଂଗଠନ କିଛି କିଛି ଅସୁବିଧା ନାହିଁ, ସଂଗଠନରେ କିଛି ଅସୁବିଧା ନାହିଁ, ଆମେ ପ୍ରସ୍ତୁତି କରିକିରି ନିଜକୁ ନିଜେ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ହଉ ପଞ୍ଚାୟତରେ ହଉ ସଂଗଠନକୁ ସୁଦୃଢ଼ କରିବା ପାଇଁ ହିଁ ମୁଁ ଇସ୍ତଫା ଦେଲି।